ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ମିଛ କହିକି ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲିଛି ଏସବୁ ଯାକ ଜାଣିସାରିଲେଣି। ତାପରେ ଯଦି ଗଭର୍ଣ୍ଣମେଣ୍ଟ ବିଜେଡ଼ି ଆସିଲେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି, ପାଣ୍ଡିଆନ ହେବେ। ତ ତେଣୁ ଲୋକ ଜାଣିସାରିଲେଣି ପାଣ୍ଡିଆନକୁ ଆମେ କାହିଁକି ଦେବୁ। ସେଇ ହିସାବରେ ନିଶ୍ଚିତ ଭାବରେ ଏଇଟା ବିଜେପିକୁ ଭୋଟ୍ ଦେବେ ବୋଲି ମୁଁ ଆମେ ଆଶା କରୁଛୁ। ମାନେ ବିଜେଡ଼ି ଭାବୁଛନ୍ତି ଆମେ ଏବେ ଯୁବ ଭୋଟର ଯେଉଁଟା 7 ଲକ୍ଷ ନା 8 ଲକ୍ଷ ଯେଉଁ ମାନେ ନୂଆ ହୋଇଛନ୍ତି ତାଙ୍କର ବୋଲି ଭାବୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିପାରିବି ଏବେ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବହୁତ ମାନେ ଆସ୍ଥା ରଖିଛନ୍ତି ଯୁବ ଭୋଟର ସମସ୍ତେ। ବି ଓଡ଼ିଆର ମାନଚିତ୍ର ବି ଚେଞ୍ଜ ହେବାକୁ ଯାଉଛି ବୋଲି ମୁଁ ଆଶା କରୁଛି। କାହିଁକି ଏବେ ଯେଉଁ ସ୍ପୋର୍ଟସ୍ ନାଁରେ ଯୁବମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ତ ଲୋକ ଜାଣିଛନ୍ତି। ଏଇଟା ଯେମିତି ଆମର କାଲିଆ ହଉ ନହେଲେ ପିଠା ପ୍ରୋଗ୍ରାମ ହଉ ନହେଲେ ଯୁବବାହିନୀ ଯେଉଁଟା ହେଇଥିଲା 6 ମାସ 5 ମାସ ପାଇଁ ଯେଉଁ ଇଲେକ୍ସନ୍ ପୂର୍ବରୁ ହେଇଥିଲା, ଏଇଟା ବି ସେ 3-4 ମାସ ପରେ ଆହୁରି ବନ୍ଦ ହେଇଯିବ ବୋଲି ସମସ୍ତେ ଜାଣିଛନ୍ତି। ଇଏ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ମିଛ କହିକି ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲିଛି ଏସବୁ ଯାକ ଜାଣିସାରିଲେଣି। ତାପରେ ଯଦି ଗଭର୍ଣ୍ଣମେଣ୍ଟ ବିଜେଡ଼ି ଆସିଲେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି, ପାଣ୍ଡିଆନ ହେବେ। ତ ତେଣୁ ଲୋକ ଜାଣିସାରିଲେଣି ପାଣ୍ଡିଆନକୁ ଆମେ କାହିଁକି ଦେବୁ। ସେଇ ହିସାବରେ ନିଶ୍ଚିତ ଭାବରେ ଏଇଟା ବିଜେପିକୁ ଭୋଟ୍ ଦେବେ ବୋଲି ମୁଁ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଯୁବ ଭୋଟର୍ସ ମୋଦି ସାଙ୍ଗରେ ରହିବେ। ଆଉ ଏବେ ଯେଉଁ ରାମ ମନ୍ଦିରଟା ପାଇଁ ଯେଉଁଟା ଇନାଗ୍ରେସନ୍ ହେବ 22 ତାରିଖରେ, ତା ପାଇଁ ବି ବହୁତ ଉତ୍ସାହରେ ଅଛନ୍ତି ସାରା ଇଣ୍ଡିଆର, ଓଡ଼ିଶାରେ ବି ସେମିତି ବହୁତ ଉତ୍ସାହରେ ଅଛନ୍ତି। ବହୁତ ମାନେ ଚେଞ୍ଜ ମାଇଣ୍ଡସେଟ୍ଟା ବହୁତ ଚେଞ୍ଜ ହେଇଛି ଲୋକଙ୍କର। ଆଉ ଯୁବ ଭୋଟର୍ସ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଗରେ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।